ନିମ୍ନମାନର ଖାଦ୍ୟକୁ ନେଇ ଚଢ଼ାଉ। କଟକ ସିଏମସି ପକ୍ଷରୁ ବାଦାମବାଡ଼ିଠାରେ ଥିବା କେଏଫସିରେ ଚଢ଼ାଉ। ନିମ୍ନମାନର ଖାଦ୍ୟ ବିକ୍ରି କରାଯାଉଥିବା ଅଭିଯୋଗ ପରେ ଚଢ଼ାଉ ହୋଇଛି। ବିପୁଳ ପରିମାଣର ଏକ୍ସପାଇରି ବ୍ରେଡ୍ ଓ ଆମିଷ ଖାଦ୍ୟକୁ ଲାବକୁ ପଠାଯାଇଛି। ନିମ୍ନମାନର ପ୍ରମାଣିତ ହେଲେ କେସିଏଫ ଆଉଟଲେଟ୍କୁ ସିଲ୍ କରାଯିବ ବୋଲି ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ତଥା ଘୂର୍ଣ୍ଣିବଳୟ ପ୍ରଭାବରେ ସୋମବାର ରାତିତମା ବ୍ରହ୍ମପୁର ମହାନଗର ସମେତ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି, ଫଳରେ ବ୍ରହ୍ମପୁର ସହରର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଗଛ ପଡ଼ି ରାସ୍ତା ଜାମ୍ ହୋଇଯାଇଛି। ତଳିଆ ଅଞ୍ଚଳ ଘର ଭିତରେ ବର୍ଷା ପାଣି ପଶିଯାଇଛି। ପ୍ରବଳ ବର୍ଷା ଯୋଗୁଁ ଗଜପତି ନଗର, ନିଗମ ନଗର, ଗାନ୍ଧୀନଗର, ଜୟପ୍ରକାଶ ନଗର ଆଦି ଅଞ୍ଚଳରେ ପାଣି ଜମି ରହିଛି, ଫଳରେ ସହରବାସୀ ହନ୍ତସନ୍ତ ହୋଇଛନ୍ତି। ଆତଙ୍କବାଦ ସହିତ ଜଡ଼ିତ ମାମଲାଗୁଡ଼ିକର ପ୍ରଭାବଶାଳୀ ତଦନ୍ତ ପାଇଁ ଜମ୍ମୁ କାଶ୍ମୀର ସରକାର ଏକ ନୂତନ ଅନୁସନ୍ଧାନକାରୀ ସଂସ୍ଥା ରାଜ୍ୟ ଅନୁସନ୍ଧାନ ଏଜେନ୍ସି ଗଠନ କରିଛନ୍ତି। ଏହି ଅନୁସନ୍ଧାନ ଏଜେନ୍ସି ବିଷୟରେ ସରକାର କହିଛନ୍ତି, ନ୍ୟାସନାଲ୍ ଇନ୍ଭେଷ୍ଟିଗେସନ୍ ଏଜେନ୍ସି ସମେତ ଅନ୍ୟାନ୍ୟ କେନ୍ଦ୍ରୀୟ ଏଜେନ୍ସି ସହ ସମନ୍ୱୟ ରକ୍ଷା କରିବାକୁ ଏସ୍ଆଇଇଏ ନୋଡାଲ୍ ଏଜେନ୍ସି ଗଠିତ ହେବ। ଜମ୍ମୁ କାଶ୍ମୀର ପୋଲିସର ସିଆଇଡି ୱିଙ୍ଗର ମୁଖ୍ୟ ଏସ୍ଆଇଏର ନିର୍ଦ୍ଦେଶକ ହେବେ। ଏସ୍ଆଇଏ ସେହି ସବୁ ମାମଲାକୁ ତଦନ୍ତ କରିବ ଯାହା ତଦନ୍ତ ପାଇଁ ଏନ୍ଆଇଏକୁ ପଠାଯାଇ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ମୁ ସାମୁଦ୍ରିକ ଥାନା ଅଞ୍ଚଳରେ ବିପି କଲୋନୀ ଗ୍ରାମର ନବମ ଶ୍ରେଣୀ ଛାତ୍ରୀଙ୍କୁ ପଡ଼ୋଶୀ ଗ୍ରାମର ଯୁବକ ଅପହରଣ କରି ନେଇଥିବା ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଆଜିକୁ ନଅଦିନ ବିତିଯାଇଥିଲେ ବି ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ନାବାଳିକା ପରିବାର ପକ୍ଷରୁ ଥାନା ଆଗରେ ଧାରଣାରେ ପଶିଥିଲେ ପରିବାର। ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଗିରଫ ଓ ଛାତ୍ରୀଙ୍କୁ ଉଦ୍ଧାର କରାଯିବା ପୋଲିସ ପକ୍ଷରୁ ପ୍ରତିଶ୍ରୁତି ମିଳିଲା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ଗିରଫ କରାଯିବା ପରେ ଏବେ ଉପମୁଖ୍ୟମନ୍ତ୍ରୀ ତଥା ଏନ୍ସିପି ନେତା ଅଜିତ ପାୱାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜି ସକାଳେ ଆୟକର ବିଭାଗ ଅଜିତ ପାୱାରଙ୍କ 1,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବେନାମୀ ସମ୍ପତ୍ତି ଜବତ କରିଥିବା ଜଣାପଡ଼ିଛି। ଜବତ କରାଯାଇଥିବା ସମ୍ପତ୍ତିରେ ଦକ୍ଷିଣ ଦିଲ୍ଲୀରେ ଅବସ୍ଥିତ ପ୍ରାୟ 20 କୋଟି ଟଙ୍କାର ଏକ ପ୍ଲାଟ, ନିର୍ମଳ ହାଉସ୍ରେ ଥିବା ପାର୍ଥ ପାୱାରଙ୍କ 25 କୋଟିର କାର୍ଯ୍ୟାଳୟ, ଜରାଣ୍ଡେଶ୍ୱରରେ ଥିବା ପ୍ରାୟ 600 କୋଟିର ଚିନି କାରଖାନା ଏବଂ ଗୋଆରେ ଥିବା 250 କୋଟିର ରିସର୍ଟକୁ ଜବତ କରାଯାଇଛି। ଜବତ ହୋଇଥିବା ବେନାମୀ ସମ୍ପତ୍ତି ନୁହେଁ ବୋଲି ପ୍ରମାଣ କରିବାକୁ ଅଜିତ ପାୱାରଙ୍କ ପାଖରେ ଏବେ 90 ଦିନର ସମୟ ରହିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନ୍ୟାଞ୍ଚଳ ଅଧୀନସ୍ଥ ପଙ୍କଳ ସାହି ନିକଟରେ ଥିବା ଭାବଗ୍ରାହୀ ମହାନ୍ତିଙ୍କ ଚାଷ ଜମି ତଥା ଅନ୍ୟାନ୍ୟ ଚାଷୀଙ୍କର ଚାଷ ଜମିକୁ ନିକଟସ୍ଥ ଜଙ୍ଗଲରୁ ବାରହାପଲ ଆସି ଚାଷ ଜମିରେ ଉପଦ୍ରବ କରିବା ଦ୍ୱାରା ବହୁ ଚାଷୀମାନଙ୍କର ଧାନ ଫସଲ ଚାଷ ଜମିରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଯାହାଫଳରେ ଚାଷୀଙ୍କ କହିବା ଅନୁସାରେ ବନ ବିଭାଗ ରାତ୍ରିକାଳୀନ ପେଟ୍ରୋଲିଂ ନ କରୁଥିବା ଯୋଗୁଁ ଚାଷୀମାନଙ୍କୁ ଫସଲର କ୍ଷୟକ୍ଷତି ସହିବାକୁ ପଡ଼ୁଛି। ଏମିତିକି ଚାଷୀମାନଙ୍କର ଫସଲ କ୍ଷୟକ୍ଷତି ଏହା ଏକ ନୂଆ ଘଟଣା ନୁହେଁ। କେତେବେଳେ ହାତୀର ଉପଦ୍ରବ ତ ଆଉ କେତେବେଳେ ବାରହାପଲଙ୍କ ଦ୍ୱାରା ଫସଲ କ୍ଷୟକ୍ଷତି ମଧ୍ୟ ଚାଷୀଙ୍କୁ ସହିବାକୁ ପଡ଼ୁଛି। ତେବେ କ୍ଷୟକ୍ଷତିର ସହାୟତା ମିଳୁନଥିବା ଚାଷୀ କୂଳ କହିଛନ୍ତି। ଚୋରା ମଦ କାରବାର ନେଇ ମଙ୍ଗଳବାର 2 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମର୍ଦ୍ଦକୋଟ ଗ୍ରାମରୁ ବହୁ ପରିମାଣର ଚୋରା ମଦ କାରବାରରେ 2 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଥିଲା ବେଗୁନିଆପଡ଼ା ଫାଣ୍ଡି ପୋଲିସ। ତେବେ ବୁଧବାର 2 ଅଭିଯୁକ୍ତ ଇନ୍ଦ୍ର ବେହେରା ଓ ସୁରେଶ ପାତ୍ରଙ୍କୁ ଗିରଫ କରି କେସ୍ ନମ୍ବର 569/2021 ଏକ ମାମଲା ରୁଜୁ କରିବା ସହ କୋର୍ଟ ଚାଲାଣ କରାଯାଇଛି। ଜବତ ହୋଇଛି 1400 ଲିଟର ବେଆଇନ ଦେଶୀ ମଦ। ବେଆଇନ ଚୋରା ମଦ କାରବାର ସମ୍ପର୍କରେ ବିଶେଷ ସୂତ୍ରରୁ ଖବର ପାଇ ମର୍ଦ୍ଦକୋଟ ମହୁରିଆ ସାହି ପଛପଟ ପୋଖରୀ ଏରିଆରୁ ବିପୁଳ ପରିମାଣର ମଦବସ୍ତା ଜବତ କରାଯାଇଥିଲା। କୋଦଳା ଓ ବେଗୁନିଆପଡ଼ା ପୋଲିସ ଅତର୍କିତ ଭାବେ ଚଢ଼ାଉ କରି ପୋଖରୀ ପଛପଟ ଜମି ପଡ଼ିଆରୁ 28 ବସ୍ତା ମଦ ପୁଡ଼ିଆ ଜବତ କରିଥିଲେ। ତେବେ ଏଭଳି ଚୋରା ମଦ କାରବାର ସମ୍ପର୍କରେ ଅବକାରୀ ବିଭାଗ ପାଖରେ ଖବର ନଥିବା ବେଳେ ମଦ ମୃତ୍ୟୁ ଘଟଣା ଘଟିଲେ ଅବକାରୀ ବିଭାଗର ଚେତା ପଶିବ ବୋଲି ଏବେ ଆଲୋଚନା ହେଉଛି। ଅପରପକ୍ଷେ ଚୋରା ମଦକୁ ନେଇ ଅଞ୍ଚଳରେ ଏବେ ବେପାରୀଙ୍କ ମଧ୍ୟରେ ଛନକା ପଶିଥିବା ଜଣାପଡ଼ିଛି। ମାତିଛନ୍ତି ବାଘ ଶିକାରୀ, ପୁଣି ମୟୂରଭଞ୍ଜରୁ ଜବତ ହେଲା ବାଘ ଛାଲ। ରାଇରଙ୍ଗପୁର ବନାଖଣ୍ଡ ବିଜୟ ରେଞ୍ଜ ଅନ୍ତର୍ଗତ ଚଟାଣୀ ବସ୍ଷ୍ଟାଣ୍ଡରୁ ଏକ କଲରାପତ୍ରିଆ ବାଘ ଛାଲ ଜବତ କରିଛି ଏସ୍ଟିଏଫ୍। ଏହି ବାଘ ଛାଲ ଡିଲ୍ ଚାଲିଥିବା ବେଳେ ଏସ୍ଟିଏଫ୍ ଟିମ୍ ମାଡ଼ି ବସିଛନ୍ତି। ଘଟଣାରେ 2 ଜଣଙ୍କୁ ଗିରଫ କରିଛି ଟିମ୍। 2 ଅଭିଯୁକ୍ତଙ୍କୁ ବିଷୋଇ ଥାନାରେ ଅଟକ ରଖାଯାଇଥିବା ବେଳେ ସେଠାରେ ରାଇରଙ୍ଗପୁର ଡିଏଫ୍ଙ୍କ ଉପସ୍ଥିତିରେ ପଚରାଉଚରା କରାଯାଉଛି। ସବୁଜ ବାଣ ବିକ୍ରି ଓ ବ୍ୟବହାର ପାଇଁ ସୁପ୍ରିମକୋର୍ଟ ଏବଂ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ଗାଇଡ୍ ଜାରି କରିଛନ୍ତି। ଗାଇଡ୍ଲାଇନ୍କୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବ୍ରହ୍ମପୁର ଆଖୁସପର ସ୍ଥିତ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟରେ 6ତମ ଜାତୀୟ ଆୟୁର୍ବେଦିକ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର
विधायक विक्रम कुमार पण योगदान करते। उक्त दिवस उपलक्षे पोषण में आयुर्वेदिक महत्व को नहीं एक विज्ञान चक्र कार्यक्रम अनुष्ठित होता। कार्यक्रम में मुख्य अतिथि श्रीजुक्त पंडा योगदान कर समस्त रोगर निराकरण आयुर्वेदिक चिकित्सा मध्यम संभव बोली महत्व उपर छात्र छात्री मानक उत्साहित करते।